ଶହୀଦ ରଘୁ ଦିବାକର। ପୁରାତନ ଭାରତର ଓଡ଼ିଶାର ଅଧିକାଂଶ ଗଡ଼ଜାତର ରାଜାମାନେ ବ୍ରିଟିଶ ସରକାରର ବହୁ ଛାୟା ତଳେ ରହି ପ୍ରଜା ଶୋଷଣରେ ମାତିଥିଲେ। ଗଡ଼ଜାତରେ ଶାସନ ବୋଲି କିଛି ନଥିଲା, ପ୍ରଜାଙ୍କୁ ବଳପୂର୍ବକ ବେଠି ଖଟାଯାଉଥିଲା, ମାଗଣା ଭେଟି ଖଟିବାକୁ ପଡ଼ୁଥିଲା, ବିଚାର ନାମରେ ପ୍ରହସନ ହେଉଥିଲା। ପ୍ରଜାମାନଙ୍କୁ ରାଜାଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ବିଭିନ୍ନ ଗଡ଼ଜାତରେ ପ୍ରଜାମଣ୍ଡଳ ଗଠନ କରି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ରଣପୁର ଅଞ୍ଚଳର ପ୍ରଜା ମିଶ୍ରଣକୁ ସଂଗଠିତ କରିଥିଲେ ଅନ୍ୟ କେତେଜଣଙ୍କ ସହ ରଘୁ ଓ ଦିବାକର। ଦୁହେଁ ଥିଲେ ଶିକ୍ଷିତ, ସେମାନଙ୍କର ପୁରା ନାମ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା। ରଣପୁର ଗଡ଼ଜାତ ଅଞ୍ଚଳର ବାଦ ଭୂଇଁରେ ଜନ୍ମଗ୍ରହଣ କରିଥିଲେ ରଘୁ ଏବଂ ଗଡ଼ବାଣୀ କିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଦିବାକର। ରଣପୁର ପ୍ରଜାମଣ୍ଡଳର ସମ୍ପାଦକ ଓ ସଂଗଠନ ସମ୍ପାଦକ ଥିଲେ ଯଥାକ୍ରମେ ରଘୁ ଓ ଦିବାକର। ଏହି ଦୁଇ ଦେଶପ୍ରେମୀ ଯୁବକଙ୍କ ନେତୃତ୍ୱରେ ରଣପୁର ପ୍ରଜା ଆନ୍ଦୋଳନ କ୍ରମଶଃ ଶକ୍ତିଶାଳୀ ହୋଇଥିଲା। କାଳକ୍ରମେ ଦୁହେଁ ରାଜା ତଥା ପଲିଟିକାଲ ଏଜେଣ୍ଟଙ୍କ ବିଷ ଦୃଷ୍ଟିରେ ପଡ଼ିଥିଲେ। ସେତେବେଳେ ମେଜର ବେଜଲଗେଟ୍ ଥିଲେ ପୂର୍ବାଞ୍ଚଳ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ। ସେ ରାଜାଙ୍କ ପକ୍ଷରୁ ପ୍ରଜା ଅତ୍ୟାଚାରରେ ସାମିଲ ଥିଲେ। ରଣପୁରରେ ସ୍ଥାନୀୟ ଲୋକଙ୍କ ଠେଙ୍ଗାମାଡ଼ରେ ତାଙ୍କର ଜୀବନ ଯାଇଥିଲା। ସେ ଜନତାର କ୍ରୋଧର ଶିକାର ହୋଇଥିଲେ। ତାଙ୍କ ହତ୍ୟାକାଣ୍ଡ ପଛରେ ରଘୁ ଓ ଦିବାକରଙ୍କର କୌଣସି ଭୂମିକା ନଥିଲେ ହେଁ ଦୁହିଁଙ୍କୁ ଗିରଫ କରାଯାଇଥିଲା। ବିଚାର ବେଳେ କେହି ରଘୁ ଦିବାକରଙ୍କ ବିରୋଧରେ ସାକ୍ଷ୍ୟ ଦେବାକୁ ରାଜି ନ ହେବାରୁ ଅନ୍ୟ ଅଞ୍ଚଳରୁ ମିଥ୍ୟା ସାକ୍ଷୀ ଯୋଗାଡ଼ କରାଯାଇଥିଲା। ରାୟ ରଘୁ ଦିବାକରଙ୍କ ବିରୋଧରେ ଯିବ ବୋଲି ଜଣାପଡ଼ିଥିଲା। ବିଚାରପତି ଦୁହିଁଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରିଥିଲେ। 1941 April 4 ରଘୁ ଦିବାକରଙ୍କୁ ବିହାରର ହଜାରୀବାଗ ଜେଲ୍‌ରେ ଫାଶୀ ଦିଆଯାଇଥିଲା।